ବାଲେଶ୍ୱର ଯିଏ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସିଏ 14 ତାରିଖ ଦିନ ତାଙ୍କର ରାଲି କରିଥିଲେ, ନୋମିନେସନ ରାଲି, ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ରାଲି କରିଥିଲେ। ସେ ରାଲିରେ ସିଏ ଘୋଡ଼ାକୁ ୟୁଜ୍ କରିଥିଲେ, ଯାହାକି ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ, ଖୁଲାଖୋଲି ଉଲ୍ଲଙ୍ଘନ। ଏଇଥିପାଇଁ ଯେ ଇଲେକ୍ସନ କମିଶନରଙ୍କ ଗାଇଡ଼ଲାଇନ୍ରେ ଆପଣମାନେ ଦେଖିପାରିବେ, କୌଣସି ପଶୁକୁ ଆମେ କୌଣସି ନିର୍ବାଚନ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରିବା ନାହିଁ। ଯେତେବେଳେ ଆମେ ପଶୁଙ୍କୁ ସାମିଲ କରିବା କଥା କହୁଛେ, କାହିଁକି ଯେତେବେଳେ ଖୁଲାଖୋଲି ଉଲ୍ଲଙ୍ଘନ କଥା କହୁଛେ, ଯେ ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଅନୁସାରେ ପଶୁମାନେ ବି ଯଦି ଦେଖିବେ, ଏକରେ ତ ପଶୁ ଆନିମଲ୍ କ୍ରୁଏଲିଟି ଆକ୍ଟ ମଧ୍ୟ ଲାଗୁଛି, ଦୁଇରେ ବହୁତ ଜାଗାରେ ଦେଖିବେ ନିର୍ବାଚନ ଚିହ୍ନରେ ମଧ୍ୟ ପଶୁମାନଙ୍କର ଚିତ୍ର ଛବି ରହେ, ଚିହ୍ନ ରହେ। ତେଣୁ ସେଥିପାଇଁ ପଶୁମାନଙ୍କୁ ଆପଣ ନିର୍ବାଚନର କୌଣସି କାର୍ଯ୍ୟରେ ଲଗାଇ ପାରିବେ ନାହିଁ।